ସମ୍ବଲପୁରରେ କେବେ ହେବ କମିଶନରେଟ୍ ପୋଲିସ? ଦିନକୁ ଦିନ ସହରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି, ସରକାରଙ୍କ ଆନ୍ତରିକତା ନଥିବା ଜନସାଧାରଣଙ୍କ ଅଭିଯୋଗ, ବିଧାନସଭାରେ ପ୍ରଶ୍ନ ଉଠାଇଲେ ବିରୋଧୀ। ସମ୍ବଲପୁରରେ କେବେ ହେବ କମିଶନରେଟ୍ ପୋଲିସ ଘୋଷଣାର ଦୀର୍ଘ ବର୍ଷ ପରେ ବି ସରକାର ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ଅଣଦେଖା କରୁଥିବା ଅଭିଯୋଗ। ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଇଲେ ବିଜେପି ବିଧାୟକ ନାଉରୀ ନାୟକ। ଆଠ ବର୍ଷ ହେବ ସମ୍ବଲପୁର ସହରକୁ ମହାନଗର ନିଗମ ଘୋଷଣା କରାଯାଇଥିବା ବେଳେ ଦିନକୁ ଦିନ ଏଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସହରରେ ଅପରାଧ ବୃଦ୍ଧି ପାଉଥିବାରୁ 2016ରେ ଏଠାରେ ରାଜ୍ୟ ସରକାର କମିଶନରେଟ୍ ପୋଲିସ ବ୍ୟବସ୍ଥା ସ୍ଥାପନ ପାଇଁ ଘୋଷଣା କରିଥିଲେ। ତେବେ ଇତିମଧ୍ୟରେ ଘୋଷଣାକୁ ପାଞ୍ଚ ବର୍ଷ ବିତିଯାଇଥିଲେ ସୁଦ୍ଧା ଏଥିପ୍ରତି ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସ ଘୋଷଣା କରିଦେଲେ, ଯେତେବେଳେ ମହାନଗର ନିଗମ ହେଲା କମିଶନରେଟ୍ ପୋଲିସ ଘୋଷଣା କଲେ, କିନ୍ତୁ ସାତ ବର୍ଷ ହେଲା ଆଜି ତା'ର ହେଇପାରିନି, ପାଖାପାଖି ସାତ ବର୍ଷ ହେଲା, ତ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇତିମଧ୍ୟରେ କମିଶନରେଟ୍ର ଅଫିସ୍ ଏବଂ ତାଙ୍କର କାର୍ଯ୍ୟାଳୟ ସ୍ଥାପିତ ହୋଇସାରିଲାଣି, ଇନଫ୍ରାଷ୍ଟ୍ରକ୍ଚର୍ ହୋଇସାରିଲାଣି, କିନ୍ତୁ ତାଙ୍କୁ ପୂର୍ଣ୍ଣକ୍ଷମ ତାକୁ କରାଯାଇପାରିନି। ଏହା ଦୁର୍ଭାଗ୍ୟଜନକ, ନିଶ୍ଚିତ ଭାବରେ ଅତିଶୀଘ୍ର ଏହାକୁ କାର୍ଯ୍ୟକ୍ରମ ନେଇକି ତାକୁ ଚାଲୁ କରିବା କଥା। 2017ରେ ଖୋଦ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସମ୍ବଲପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ପାଇଁ ଘୋଷଣା କରିଥିଲେ। 2018 ଅକ୍ଟୋବରରେ ମଧ୍ୟ କେନ୍ଦ୍ର ସରକାର ଏହାକୁ ବା ଏହି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ତେବେ ଏପର୍ଯ୍ୟନ୍ତ ଘୋଷଣା କେବଳ ଘୋଷଣାରେ ରହିଯାଇଛି। ଏସବୁ ମଧ୍ୟରେ ସମ୍ବଲପୁରରେ କମିଶନରେଟ୍ ପୋଲିସ ବ୍ୟବସ୍ଥା ବିଚାରାଧୀନ ଥିବା ବିଧାନସଭାରେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଦେଖନ୍ତୁ ଏଇଟା ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ନିଆହେଲା ତାକୁ କାର୍ଯ୍ୟକାରୀ କରିବାରେ କ'ଣ ପାଇଁ ଏତେ ଦିନ ଲାଗିଛି, ଏତେ ବିଳମ୍ବ ହେଇଛି, ସେ ବିଷୟରେ ତ ମୁଁ କିଛି କହିପାରିବି ନା, କାରଣ ସେ ବିଷୟରେ ମୋ ପାଖରେ କିଛି ସୂଚନା ନାହିଁ। ତେଣୁ ସେଇଟା ସରକାରୀ ଲେଭେଲରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି ଯାହାକୁ କାର୍ଯ୍ୟକାରୀ କରିବାରେ ଯାହା ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି, ସେମାନେ ତାର ସଠିକ୍ କାରଣ ଦେଖାଇ ପାରିବେ କ'ଣ ପାଇଁ କମିଶନରେଟ୍ ପୋଲିସ ବ୍ୟବସ୍ଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହୋଇପାରିନା। ଆକ୍ଚୁଆଲି ଏହା ହେଉଛି ଦୁର୍ଭାଗ୍ୟଜନକ, ରାଜ୍ୟ ସରକାର ବହୁ ଦିନ ତଳେ ସମ୍ବଲପୁରରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି ଏବଂ ଜାଣିଶୁଣି ତାକୁ କାର୍ଯ୍ୟକାରୀ କରାଯାଉନାହିଁ। ପୋଲିସ କମିଶନରେଟ୍ ବ୍ୟବସ୍ଥା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବା ସଙ୍ଗେ ସଙ୍ଗେ ଅପରାଧ ନିୟନ୍ତ୍ରଣ ନିଷ୍ପତ୍ତି ସରକାର ନେଇଛନ୍ତି, କେବଳ 2016ରୁ ନିଷ୍ପତ୍ତି ନେଲେ ଏବଂ 2018ରୁ କେନ୍ଦ୍ରରୁ ଆସିଲା ପରେ ମଧ୍ୟ ବର୍ତ୍ତମାନ ନ କରିବା ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏସବୁ ଜିନିଷକୁ ଯଦି ଆପଣ ତଦାରଖ କରିବେ ସମ୍ପୂର୍ଣ୍ଣ ଭାବରେ, ମହାନଗର ନିଗମ କୁହନ୍ତୁ, ବୁର୍ଲା ଭୀମସାର ଆପଣ ମଲ୍ଟି ସ୍ପେଶାଲିଷ୍ଟ କଥା, ସୁପର ସ୍ପେଶାଲିଷ୍ଟ କଥା କୁହନ୍ତୁ, ମହାନଗର ନିଗମ କଥା କୁହନ୍ତୁ, ହାଇକୋର୍ଟ ପ୍ରସଙ୍ଗ, ପ୍ରତ୍ୟେକ ପ୍ରସଙ୍ଗରେ କେବଳ ସମ୍ବଲପୁରବାସୀଙ୍କୁ ରାଜ୍ୟ ସରକାର ଠକି ଚାଲିଛନ୍ତି, ଆଉ ତା ଛଡ଼ା ଅନ୍ୟ କିଛି କରୁନାହାନ୍ତି। ସମ୍ବଲପୁର ସହରରେ କେବେ କମିଶନରେଟ୍ ପୋଲିସ ବ୍ୟବସ୍ଥା ସ୍ଥାପନ କରାଯାଉଛି ତାକୁ ହିଁ ଅପେକ୍ଷା। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।